ଗାୟତ୍ରୀ ମନ୍ତ୍ର ତ ସମସ୍ତେ ଜାଣିଥିବ। ଘରମାନକେ ପୂଜା ପାଠ କଲାବେଲେ ପ୍ରାୟ ସମସ୍ତେ ଗାଉଥିବ ବି। ଗାୟତ୍ରୀ ମନ୍ତ୍ରରେ ଆମେ କାହାକେ ଆହ୍ୱାନ କରୁଛୁଁ, ଗାୟତ୍ରୀ ମନ୍ତ୍ରର ପ୍ରକୃତ ଅର୍ଥ କାଣା ଏ, ସେ ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ଆଜି ମୁଇଁ ଏ ଭିଡ଼ିଓରେ ଭଗବାନଙ୍କର କୃପାରୁ ଗାୟତ୍ରୀ ମନ୍ତ୍ରର ଅର୍ଥ ବିଷୟରେ ବୁଝାବାରକେ ଚେଷ୍ଟା କରିଛେଁ। ଦୟାକରି ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍ ଯେ ଜାଣିପାରବେ। ଗାୟତ୍ରୀ ମନ୍ତ୍ର ହେଲା ମନ୍ତ୍ରମାନଙ୍କର ମହାମନ୍ତ୍ର। ଏଇଟା ଗୋଟେ ଏନ୍ତା ମନ୍ତ୍ର ଏ, ମନ ଭିତରେ ଯେତେ ଅଶାନ୍ତି ଥିଲେ ବି ଏ ମନ୍ତ୍ରର ଉଚ୍ଚାରଣ କଲେ ମନଟା ପୁରାପୁରି ଶାନ୍ତ ହେଇଯାଏସି। ଏ ମନ୍ତ୍ର ସବୁଦିନ ଉଚ୍ଚାରଣ କଲେ ଲୋକମାନଙ୍କର ଜୀବନର ସବୁ ଦୁଃଖ କଷ୍ଟ ଦୂର ହେଇଯାଏସି ଆଉ ତାଙ୍କର ଜୀବନ ଖୁସିରେ କଟିଯାଏସି। ଏ ମନ୍ତ୍ର ଠିକ୍ ସେ ଉଚ୍ଚାରଣ କଲେ ଶରୀରକେ ରୋଗ ବିମାର କିଛି ବି ନା ଆସେ। ଘରେ ସୁଖ, ସମ୍ପତ୍ତି, ଧନଜନର ପ୍ରାପ୍ତି ହୋଇଥିସି। ଆମର ଏ ସଂସାରରେ ମଣିଷ ଅଛନ୍, ପଶୁ ଅଛନ୍, ପକ୍ଷୀ ଅଛନ୍, ବହୁତ ପ୍ରକାର ଜୀବଜନ୍ତୁ ଅଛନ୍। ଏ ସବୁକୁ ନେଇକରି ଆମର ଏ ପୃଥିବୀ ବନିଛେ। ତାପରେ ଆମର ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ରେ ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଏସବୁ ଅଛନ୍। ଏନ୍ତା ବହୁତ ଗୁଡ଼ିଏ ସୋଲାର ସିଷ୍ଟମ୍ ଆଉ ତାକର ଗ୍ରହ ନକ୍ଷତ୍ରକେ ନେଇକରି ଗୋଟେ ଗ୍ୟାଲେକ୍ସି ବା ଆକାଶଗଙ୍ଗା ବନିଛେ। ତାପରେ ଏନ୍ତା କୋଟି କୋଟି ଅସଂଖ୍ୟ ଆକାଶଗଙ୍ଗା ବା ଗ୍ୟାଲେକ୍ସିକେ ନେଇକରି ଆମର ଏ ବ୍ରହ୍ମାଣ୍ଡ ଏ। ଏ ବ୍ରହ୍ମାଣ୍ଡ କେତେ ବଡ଼ ଏ, ଭାବି ଦେଖ ଯେ ଆମକୁ ଆମର ଗ୍ୟାଲେକ୍ସିକେ ପାର ହେବାର୍ ଲାଗି 2 ଲକ୍ଷ ପ୍ରକାଶ ବର୍ଷ ବା ଲାଇଟ୍ ଇୟର୍ ଲାଗିଯାଏସି। ଲାଇଟ୍ ଇୟର୍ ହେଲା ଲାଇଟ୍ ଗୁଟେ ବର୍ଷରେ ଯେତେ ଦୂର ତକ୍ ଯାଇପାରବା, ସେଟାକି ଗୋଟେ ଲାଇଟ୍ ଇୟର୍ ବୋଲି କୁହାଯାଏସି। ଏ ପ୍ରକାର ଅସଂଖ୍ୟ ଗ୍ୟାଲେକ୍ସି ଆମର ଏ ବ୍ରହ୍ମାଣ୍ଡରେ ଅଛେ। ଆମର ଏ ପୃଥିବୀର ଗୋଟିଏ ଛୋଟିଆ ଜୀବଜନ୍ତୁନୁ ଧରିକରି ଏତେ ବଡ଼ ବ୍ରହ୍ମାଣ୍ଡ ତକ୍, ଯେନ୍କେ ଆମେ ପହଞ୍ଚିବା ତ ଦୂରର କଥା, ଭାବି ବି ନାଇଁ ପାରୁ। ଆମର ସୋଚରୁ ବି ବାହାରେ ଆଏ। ଏତେ ବଡ଼ ବ୍ୟବସ୍ଥା କରବାର୍ ଲାଗି କିଛି ନା କିଛି ଶକ୍ତି ଅଛେ, ଯିଏ ଏ ସବୁକେ ଚଲଉଛେ। ସେ ଶକ୍ତିକେ ହିଁ ଆମେ ପରମାତ୍ମା ବୋଲି କହିଥାଉଁ। ମାନେ ହେଲା ପରମାତ୍ମା, ଯାହାର ସ୍ୱରୂପ, ରଙ୍ଗ, ରୂପ ବିଷୟରେ ଆମେ କେହି କିଛି ବି ନାଇଁ ଜାନି। ସେ ପରମ ପିତା ପରମାତ୍ମାକେ ଆମେ ଗାୟତ୍ରୀ ମନ୍ତ୍ରରେ ସ୍ତୁତି କରିଥାଉଁ, ଯିଏ ଧରତୀ, ଆକାଶ, ବ୍ରହ୍ମାଣ୍ଡ ଏ ସୃଷ୍ଟିର ରଚନା କରିଛନ୍। ତାଙ୍କୁ ହିଁ ଆମେ ପ୍ରାର୍ଥନା କରିଥାଉଁ ଯେ ହେ ପ୍ରଭୁ, ଆମର ହୃଦୟରେ ଆସିକରି ବାସ କର, ଆମକୁ ସଦ୍ବୁଦ୍ଧି ଦିଅ। ଚାଲ, ଏବେ ଆମେ ଗାୟତ୍ରୀ ମନ୍ତ୍ରର ଗୋଟେ ଗୋଟେ ଶବ୍ଦର ଅର୍ଥ କାଣା ଏ, ସେ ବିଷୟରେ ଜାନମା। ପହଲା ଶବ୍ଦ ହେଲା ଓମ୍। ଓମ୍ର ଅର୍ଥ ହେଲା ବ୍ରହ୍ମନାଦ। ତାରପରେ ହେଲା ଭୂ। ଭୂର ଅର୍ଥ ହେଲା ଭୂଲୋକ ବା ପୃଥିବୀକେ ବି ଦର୍ଶାଇଥାଏ। ତାରପରେ ହେଲା ଭୁବ। ଭୁବ ମାନେ ହେଲା ଅନ୍ତରିକ୍ଷ ଲୋକ ବା ଆକାଶ। ତାରପରେ ଆସିଲା ସ୍ୱହ। ସ୍ୱହର ଅର୍ଥ ହେଲା ସ୍ୱର୍ଗଲୋକ। ତାପରେ ହେଲା ତତ୍। ତତ୍ର ଅର୍ଥ ହେଲା ପରମାତ୍ମା ବା ପରମ ବ୍ରହ୍ମ। ତାପରେ ହେଲା ସବିତୁ। ସବିତୁର ଅର୍ଥ ହେଲା ଈଶ୍ୱର ବା ସୃଷ୍ଟିକର୍ତ୍ତା। ତାରପରେ ଆସିଲା ବରେଣ୍ୟମ। ବରେଣ୍ୟମର ଅର୍ଥ ହେଲା ପୂଜନୀୟ ବା ଯେ ପୂଜା କରବାର ଯୋଗ୍ୟ। ତାରପରେ ଆସିଲା ଭର୍ଗହ। ଭର୍ଗହର ଅର୍ଥ ହେଲା ସବୁ ପ୍ରକାର ପାପ ତାପହାରୀ ବା ଦୁଃଖ କଷ୍ଟହାରୀ। ତାରପରେ ଆସିଲା ଧୀମହି। ଧୀମହିର ଅର୍ଥ ହେଲା ଆମେ ଯାହାକୁ ଧ୍ୟାନ କରୁଛୁ। ତାରପରେ ଆସିଲା ଧିୟୋ। ଧିୟୋର ଅର୍ଥ ହେଲା ବୁଦ୍ଧି ବା ଜ୍ଞାନ। ତାରପରେ ଆସିଲା ୟୋ। ୟୋର ଅର୍ଥ ହେଲା ଯିଏ ବା ଯାହାକୁ। ତାରପରେ ଆସିଲା ନହ। ନହର ଅର୍ଥ ହେଲା ଆମମାନଙ୍କୁ ବା ଆମକୁ। ତାରପରେ ଆସିଲା ପ୍ରଚୋଦୟାତ। ପ୍ରଚୋଦୟାତର ଅର୍ଥ ହେଲା ଆଲୋକ ଦେଖାଅ ବା ସତ୍ ପଥରେ ନେଇଯାଅ। ଏସବୁ ଶବ୍ଦକେ ଆରେଞ୍ଜ କଲା ପରେ ତାର ଅର୍ଥ ହେଉଛେ, ଆମେ ପରମ ବ୍ରହ୍ମା ପରମାତ୍ମାକୁ ଧ୍ୟାନ କରୁଛୁ, ଯିଏ ଏତେ ବଡ଼ ସଂସାର, ଏତେ ବଡ଼ ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍, ଯିଏ ପୂଜନୀୟ ଆନ୍, ଜ୍ଞାନର ଭଣ୍ଡାର ଆନ୍, ପାପ ଅଜ୍ଞାନକେ ଯିଏ ଦୂର କରିଦେସନ୍, ସେହି ପରମାତ୍ମା ଆମକୁ ଆଲୋକ ଦେଖାଅ ଆଉ ଆମକୁ ସତ୍ ପଥରେ ନେଇଯାଅ। ଏ ଥିଲା ଗାୟତ୍ରୀ ମନ୍ତ୍ରର ଅର୍ଥ। ଆଶା କରୁଛେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ନମସ୍କାର, ଜୁହାର।